ଯଦି ବଳକା ଅଛି ସେ ଦେଇଦିଅନ୍ତୁ, କିମ୍ବା ଯେଉଁମାନଙ୍କର ଆବଶ୍ୟକ ଅଛି ସେମାନେ ନେଇଯାଆନ୍ତୁ, ଏଇଟା ହେଉଛି ଆମର ସ୍ଲୋଗାନ। ଗଦା ହୋଇ ରହିଛି ଗଣ୍ଠିଲି ଗଣ୍ଠିଲି ଲୁଗା, ବିଭିନ୍ନ ବୟସର ଲୋକଙ୍କ ଲୁଗାପଟାରେ ଭର୍ତ୍ତି ହୋଇଯାଇଛି ଘର। ଡ୍ରେସିଂ ଟେବୁଲ, ଖଟ, ଟିପଏ ଓ ଚଟାଣରେ ଦେଖିବାକୁ ମିଳୁଛି ରଙ୍ଗୀନ ପୋଷାକର ସମ୍ଭାର। ତେବେ ଏସବୁ ସାମଗ୍ରୀ ବିକ୍ରି ପାଇଁ ନୁହେଁ କି କୌଣସି ଲୋଭ ପୂରଣ ପାଇଁ ନୁହେଁ, ଏସବୁ ପୋଷାକ ଅଧିକ ରଖିଥିବା ଲୋକଙ୍କଠାରୁ ଅଣାଯାଇ ଏହାକୁ ଲୋଡ଼ୁଥିବା ଲୋକଙ୍କ ମଧ୍ୟରେ ବିତରଣ ପାଇଁ ଏହାକୁ ଯତ୍ନର ସହ ରଖାଯାଉଛି। ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଉ ଶୀତ ପୋଷାକଗୁଡ଼ିକୁ ଅଲଗା ଅଲଗା କରି ରଖାଯାଉଛି। ଏଭଳି କାମକୁ ମିଶନ ଭାବେ ଆରମ୍ଭ କରିଛନ୍ତି ଡାକ ବିଭାଗର ଜଣେ ପୂର୍ବତନ କର୍ମଚାରୀ ଗଗନ ବିହାରୀ ପାଇଟାଳ। ବିଗତ 2 ଦଶନ୍ଧି ଧରି ଗଗନ ଅବ୍ୟବହୃତ ଲୁଗାପଟା ସଂଗ୍ରହ କରି ତାକୁ ବ୍ୟବହାର ଉପଯୋଗୀ କରାଇବା ସହିତ ଲୋଡ଼ୁଥିବା ଲୋକଙ୍କ ନିକଟରେ ପହଞ୍ଚାଇବାର ଦାୟିତ୍ୱ ନିର୍ବାହ କରୁଛନ୍ତି। ଏଭଳି କାମ ତାଙ୍କ ପାଇଁ ନିଶା ପାଲଟିଥିବାରୁ କଷ୍ଟ ବଦଳରେ ତାଙ୍କୁ ଆନନ୍ଦ ମିଳେ। ଲୋକେ ଏବେ ନିଜର ପୁରୁଣା ଲୁଗାପଟା ଏଠାକୁ ଆଣି ଦେଉଥିବା ବେଳେ ସେଗୁଡ଼ିକୁ ନୂଆ ରୂପ ଦେଇ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିତରଣ କରୁଥିବା ଗଗନ କହନ୍ତି। ଜିନିଷ ଏବେ ଟିକେ ଲୋକ ଜାଣିଗଲେଣି ଯେ ଡ୍ରେସ୍ ପଟା ମୁଁ କଲେକ୍ସନ୍ କରିକିରି ଲୋକମାନଙ୍କୁ ନେଇକି ଦେଉଛି ବୋଲି ଜାଣିଲା ପରେ କିଛି ଲୋକ ଆଣିକିରି ଘରେ ଦେଇଯାଉଛନ୍ତି, କିଛି ଲୋକ ଫୋନ୍ କଲେ ଯାଇକି ତାଙ୍କ ପାଖରୁ ଅଟୋ କରି ନେଇ ଆସିବାକୁ ପଡ଼େ, ଅଳ୍ପ ଜିନିଷ ଥିଲେ ବାଇକ୍ରେ ଧରି ଆସେ ଆଣେ। ଯେଉଁମାନେ ଟିକେ ଭଲ ସଫା କରି ଦେଉଛନ୍ତି ସଫା କରି ଆଇରନ୍ କରିଦେଲେ, ଆଉ ଯେଉଁମାନେ ଟିକେ ସେମ୍ ଛାଡ଼ିଦେଲେ ଆମେ ତାକୁ ସଫା କରିବାକୁ ପଡ଼ୁଛି, ଆଇରନ୍ କରିବାକୁ ପଡ଼ୁଛି। ଗୋଟେ ଭଲ ଡ୍ରେସ୍ଟେ ଟିକେ ସାମାନ୍ୟ ଫାଟିଯାଇଛି କି ବଟମ୍ଟେ ଲାଗିବ, ସେଇଟାକୁ ଆମ ଘରେ ଆମେ ରିପେୟାର କରୁଛୁ, ପରିବାରରେ ମିଶି କରିକି ବିଭିନ୍ନ ଜାଗାକୁ ଯଦି ଦେଉଛୁ ଆମେ, ଆମକୁ ମାଗଣା ମିଳୁଛି, ଆମେ ବି ଲୋକମାନଙ୍କୁ ନେଇ ମାଗଣା ଦେଉଛୁ। ଗଗନଙ୍କ ଏଭଳି କାମକୁ ମିଳିଛି ପରିବାର ସହଯୋଗ। ପୋଷାକ ସଂଗ୍ରହରେ ପୁଅ ସହଯୋଗ କରୁଥିବା ବେଳେ ସଫା ଓ ସିଲେଇ କରିବାରେ ପତ୍ନୀ କରିଥାନ୍ତି ଶ୍ରମ ସ୍ୱୀକାର। ସଂଗୃହୀତ ପୋଷାକକୁ ଅଲଗା ରଖନ୍ତି ଗଗନ, ମରାମତି ହେବା ପରେ ବିଭିନ୍ନ ଜିଲ୍ଲାକୁ ବିତରଣ ପାଇଁ ଯାଇଥାଏ। ପ୍ରଥମେ ପ୍ରଥମେ ବାପାଙ୍କ ଏଭଳି କାମ ଆମକୁ ଭଲ ଲାଗୁନଥିଲା, କିନ୍ତୁ ଲୋକଙ୍କ ସମସ୍ୟା ଓ ଏଥିରୁ ପାଉଥିବା ଖୁସି ଦେଖିବା ପରେ ଆମେ ବାପାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ ବୋଲି କହନ୍ତି ଗଗନଙ୍କ ପୁଅ ମୃତ୍ୟୁଞ୍ଜୟ ପାଇଟାଳ। ବାପା ତ ବହୁତ ବର୍ଷ ହେଲା କାମ କରିଆସୁଛନ୍ତି, ପ୍ରଥମତଃ ଆମକୁ ଭଲ ଲାଗୁନଥିଲା, ଯେହେତୁ ସେପଟେ ଡିପେଣ୍ଡ ରହୁଥିଲେ, ଅଧିକ ଇଏ ରହୁଥିଲେ, ଭଲ ଲାଗୁଛି ଜିନିଷଟା, ଲୋକମାନେ କିଛି ଉପକୃତ ହେଉଛନ୍ତି, ଜିନିଷଟା ଭଲ ଜିନିଷ, ମାନେ ଅଦରକାରୀ ଜିନିଷ ବି ଲୋକମାନଙ୍କ କାମରେ ଆସିଯାଉଛି। ନାଇଁ ଘରେ ତ ପ୍ରାୟତଃ ଲୋକ ବହୁତ ସବୁବେଳେ ଆସୁଛନ୍ତି, ଏମିତି ବି ବଡ଼ ବଡ଼ ଗାଡ଼ି ଆଣି ବି ଲୋଡ଼୍ କରି ବାହାର ଜାଗାକୁ ଯାଉଛି, ଜିନିଷ ତ ଲୋକ ନେଉଛନ୍ତି। ବାପାଙ୍କୁ ପ୍ରଥମେ ବହୁତ ଅସୁବିଧା ହେଉଥିଲା, ଏବେ ଠିକ୍ଠାକ୍ ଲୋକମାନେ ନିଜେ ମାନେ ହେଲ୍ପ କରୁଛନ୍ତି, ଆସି ନେଉଛନ୍ତି, ପୁଣି ଦେଇକି ବି ଯାଉଛନ୍ତି। ଏଠି ଗଗନଙ୍କ ପାଇଁ ଉପଯୋଗୀ ଜିନିଷ ନଷ୍ଟ ନ ହୋଇ ଲାଗିପାରୁଛି କାମରେ, ଅନ୍ୟକୁ ସହଯୋଗ କରିବାର ଧାରା ତିଆରି ହୋଇ ସୃଷ୍ଟି କରୁଛି ଦୃଷ୍ଟାନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।